ଗୋଟିଏ ପଟେ କରୋନା ମହାମାରୀ ସଂକ୍ରମଣ ରୋଗର କରାଳ କାୟା ଭିତରେ ଲୋକମାନେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଏପଟେ କିନ୍ତୁ ଜଳ କଷ୍ଟକୁ ଦ୍ୱିଗୁଣିତ କରିଦେଇଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକର ବୈରାସର ଗ୍ରାମର ଦୃଶ୍ୟ। ଏଠି ଜଳ କଷ୍ଟ ଯାହାକି ଆଜି ପର୍ଯ୍ୟନ୍ତ ପାଣି ମୁନ୍ଦାଇ ନ ପାଇ ବିଶୁଦ୍ଧ ପାନୀୟ ଜଳ ନ ପାଇ ମାଆମାନେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି, ରାସ୍ତାରେ ଜାମ୍ କରିଛନ୍ତି। ଆମେ ବୈରାସରରେ ଅଛୁ, ଏଠି ଆପଣଙ୍କୁ ସୂଚନା ଦେଉଛୁ। ବୈରାସର ହେଉଛି ନଦୀ କୂଳରେ ବୈରାସର ଗ୍ରାମ ଅବସ୍ଥିତ। ଦୁଇଟି ଓଭରହଲ୍ ପାଣି ଟାଙ୍କି ଅଛି, ତା ସତ୍ତ୍ୱେ ମଧ୍ୟ ଏଠି ଜଳ କଷ୍ଟ ଅଛି ଏବଂ କିଭଳି ଭାବରେ ସମସ୍ୟା ଅଛି ଆଉ ମାଆମାନେ ଆଜି ଆସିକି ରାସ୍ତାରେ ଅବରୋଧ କରିଛନ୍ତି, ଓହ୍ଲାଇଛନ୍ତି। ଆମେ ପ୍ରଥମ ପ୍ରତିକ୍ରିୟା ନେବା। ଆଜ୍ଞା, ବୈରାସରରେ କେତେ ଦିନ ପାନି ଜଳ ଅଭାବ ଯେ ଆଉ କେନ୍ତା ଚଲୁଛ? ସକାଳୁ ପାଣିର ପାଣି ପିଇବା ଲାଗି ଆମକୁ ଅସୁବିଧା ହେଉଛି। ପାଣି ସକାଳୁ ଆମେ ପାଣି ଚିନ୍ତାରେ ଅଛୁ। ଦୁଇ ଦୁଇଟା ବୈରାସର ଗ୍ରାମରେ ଦୁଇଟା ଟାଙ୍କି ଅଛି, କିନ୍ତୁ କୌଣସି ପାଣିର ବ୍ୟବସ୍ଥା ନାଇଁ ନ। ନଳକୂଆ ଅଛି, ସେଇଟା ବି ପିଇବାର ଯୋଗ୍ୟ ନାଇଁ ନ। ବନ୍ଧ ଅଛି, ଗାଧୁଆର ଯୋଗ୍ୟ ନାଇଁ ନ। ଖାଇବାର ପିଇବାର ପାଣି ବହୁତ ଅସୁବିଧା ହେଉଛି, ସେଥିଲାଗି କିଛିଟା ବ୍ୟବସ୍ଥା କରୁନ୍। ଏହା ପାନୀୟ ଜଳର ଅଭାବ ଅଛେ ତ କେନ୍ତାକରି ଆପଣ ଚଲୁଛନ୍? ସକାଳ ପହିଲେ ଲୋକେ କାଣା ଖାଇମୁ ବୋଲି ଚିନ୍ତା କରସନ୍, କିନ୍ତୁ ଆମେ ବୈରାସରବାସୀ ଏନ୍ତା ଅବସ୍ଥାରେ ଅଛୁ ଯେ ଆମେ କାଣା ପିଇମୁ, ପାଣିରେ ଆମେ କାଣା ସେଇଟା ୟୁଜ୍ ମାନେ କେନ୍ତା କରି ଭଲ ପାଣି ଟିକେ ପାଇମୁ ବୋଲି ସେ ଚିନ୍ତା ଆମେ କରସୁଁ। କିନ୍ତୁ ଇନୁ ଏତେ ଅସୁବିଧା ହେଇଯାଉଛେ, ସର୍ ଗୋଟେ ବି ରେଲୱେ ଲାଇନ୍ ଗଲା ଯେ ସର୍ ଗୋଟେ ଥିଲା ବି ସର୍ ବି ପଳେଇଗଲା, ତାପି ଧୁପା ହେଇଗଲାନ ସବୁ। ନଦୀ ବି ଏତେ ପୁରା କେଚରା ହେଇଛେ, ନଳକୂଆ ଥିଲେ ବି ନଳକୂଆ ବି ପୁରା ପିଇବାର ଯୋଗ୍ୟ ହିଁ ନାହିଁ, ସେ ପାଣି ବହୁତ କେଚରା ଅଛେ ସବୁ। ଶୁଣୁଥିଲି ଜଣେ ମାଆଙ୍କ ପ୍ରତିକ୍ରିୟା। ଯେଉଁ ରାଜ୍ୟ ସରକାର ଡିମ୍ଡିମି ପିଟୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଏହା କ'ଣ ରାଜ୍ୟ ସରକାରଙ୍କ ମାଆମାନଙ୍କ ପ୍ରତି ସମ୍ମାନ? ପାନୀୟ ଜଳ ପାଇଁ ଆଜି ରାଜରାସ୍ତାରେ ମାଆମାନେ ଏଠି ସକାଳ ପାଇଲେ ପାଣି ପାଇଁ ହାହାକାର ହୁଏ। ଲୋକମାନେ କହନ୍ତି କିଏ ଖାଦ୍ୟ ନ ପାଇଁ ଚାଉଳ ପାଇଁ ରାସନ ପାଇଁ ହାହାକାର ହେଉଥିବା ବେଳେ ବୈରାସରରେ ପାନୀୟ ଜଳର ଘୋର ଉତ୍କୃଷ୍ଟ ଅଭାବ ଅଛି, ଯାହାଫଳରେ ମାଆମାନେ ଆଜି ରାସ୍ତାରେ ଓହ୍ଲାଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ବୈରାସରେ କେତେ ଦିନ ହେଲାନ ଏଇ ପାଣି ସମସ୍ୟା ଅଛେ ଆଉ ଆପଣ କେନ୍ତାକି ଚଲୁଛନ୍? ବହୁତ ବର୍ଷ ହେଲାନ, ଖାଇବାର ପାଣି ମୁଟେ ନାଇଁ ମିଳିବା, ଆଉ କ'ଣ କହିବି, କେନ୍ ଚଲୁଛନ୍? ବହୁତ ଅସୁବିଧାରେ, ଯେନ ପାଣି ଆଣିଲେ ବି ଡାଲି ହେଉନି, ଭାତ ହେଉନି, କିଛି ଭଲ ଲାଗୁନି ପିଇବାର ଲାଗି, ଖରାଦିନ ବହୁତ ଅସୁବିଧା ହେଉଛି। ପାନୀୟ ଜଳର ସମସ୍ୟା ପୁଇନ୍ତଲା ବ୍ଲକରେ ବିଭିନ୍ନ ଗ୍ରାମରେ ଅଛି, ବରାସର ନୁହେଁ, ଅନେକ ଗ୍ରାମରେ ଅଛି। ଏ ଗ୍ରାମ ସମ୍ମୁଖରେ ଗୋଟିଏ ନଦୀ ଅଛି, ଦୁଇ ଦୁଇଟି ଓଭରହେଡ଼୍ ପାଣି ଟାଙ୍କି ଅଛି। ଜାତୀୟ ରାଜପଥ ଯେଉଁ 57 ନମ୍ବର ଜାତୀୟ ରାଜପଥ ଅଛି, 57 ନମ୍ବର ଜାତୀୟ ରାଜପଥରେ ବଲାଙ୍ଗୀରକୁ ପାଣି ସପ୍ଲାଏ ହେଉଛି, କିନ୍ତୁ ଦୀପତଳ ଅନ୍ଧାର ବୋଲି ବରାସର ଗ୍ରାମବାସୀ ଆଜି ପାନୀୟ ଜଳ ଅଭାବର ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମ ସହିତ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବରାସରରେ ପାନୀୟ ଜଳର କେତେ ଅଭାବ ଅଛି? ବୈରାସର 57 ନମ୍ବର ଜାତୀୟ ରାଜପଥର ଗୋଟେ ଗାଁ, ଯେନେକି 2000 ପପୁଲେସନ୍ ଅଛନ୍, କିନ୍ତୁ ଇନେ ବହୁତ ପାଣିର ସମସ୍ୟା ଅଛେ। ବହୁ ବର୍ଷ ପୂର୍ବରୁ ଏଠି ଦୁଇଟା ଓଭରହେଡ଼୍ ଟ୍ୟାଙ୍କ ହେଇଛେ, କିନ୍ତୁ କୌଣସି ପାଣି ସପ୍ଲାଏ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏହି ରାସ୍ତା ଦେଇକରି ତେଲ ନଦୀରୁ ବଲାଙ୍ଗୀରକୁ ତାମାନେ PHDରୁ ପାଣି ସପ୍ଲାଏ ହେଉଛି, କିନ୍ତୁ ସେଠୁ ଯଦି ଆମକୁ ଗୋଟେ ତାମାନେ ପାଇପ୍ ସଂଯୋଗ କରାଯାଏ ତାହେଲେ ଆମେ ବିଶୁଦ୍ଧ ପାଣି ପାଇପାରିବୁ। କିଛି ବର୍ଷ ପୂର୍ବରୁ ଏଇ ନିବୃତ୍ତି ନଦୀ ତାମାନେ ଯେଉଁଟାକି ତାମାନେ ମ୍ୟୁନିସିପାଲିଟି NSC ତରଭା NSCର ମଇଳା ପାଣି ଆସିକରି ସେଇଟା ମଝାରେ ସପ୍ଲାଏ ହେଲା, ଯାହାଦ୍ୱାରା କି ଲୋକ ବହୁତ ରୋଗରେ ପଡ଼ିଲେ, ଆଉ ସେଇଟା ବି ଏବେ ନିମ୍ନମାନର କାମ ହେତୁ ସେଇଟା ବନ୍ଦ ହେଇଯାଇଛି। ନୂଆ ଟାଙ୍କି ଓଭରହେଡ଼୍ ଟ୍ୟାଙ୍କ ହେଲା, ନୂଆ ଓଭରହେଡ଼୍ ଟ୍ୟାଙ୍କ ହେଲା ପରେ ବି ମଧ୍ୟ ସେନା ତାମାନେ ପାଣି ନାଇଁନ। ଏଣୁ ଆମେ ଅନୁରୋଧ କରୁଛୁ ଯେ ଏଇ ରାସ୍ତା ଦେଇକି ଯାଇଥିବା ତେଲ ନଦୀରୁ ବଲାଙ୍ଗୀର ଯାଉଥିବା ପାଣିକୁ ଆମକୁ ଦେଲେ ଆମେ ପାନୀୟ ଉପଯୋଗୀ ହୋଇପାରିବ। ଏଠି ଯେତେ ନଳକୂଆ ବି ଅଛି, ନଳକୂଆ ଗୁଡ଼ାକ ବି ପିଇବା ପାଣି ଉପଯୋଗ୍ୟ ନୁହେଁ, ସେଠୁ ଖରାପ ଇଏ ମେଟେରିଆଲ ଗୁଡ଼ାକ ବାହାରୁଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ। ଆଉ ଏଠି ତାମାନେ ପ୍ରାଇଭେଟ୍ ଲୋକ ବି ଯଦି ନଳକୂଆ ଖୋଲୁଛନ୍ତି ତାହେଲେ 200 ମିଟର ପର୍ଯ୍ୟନ୍ତ କୌଣସି ପାଣି ବାହାରୁ ନାହିଁ, ଖାଲି ପବନ ଆଉ ଯେ ବାଲି ବାହାରୁଛି। ଏଣୁ ଆମକୁ ଏହି ରାସ୍ତା ଦେଇ ଯାଇଥିବା ମହାନଦୀ ଯେ ତେଲ ନଦୀ ପାଣିକୁ ପିଇବା ପାଣି ପାଇଁ ଓଭରହେଡ଼୍ ଟ୍ୟାଙ୍କରେ ପକାଯାଉ। ଆଉ ଏହା ବ୍ୟତୀତ ଏଠାରେ ତାମାନେ ଖୋର୍ଦ୍ଧା ଆଉ ବଲାଙ୍ଗୀର ରେଲ ପଥ ଯେଉଁ ଯାଇଛି ତା ପୋତି ଆମ ସରଟି ମଧ୍ୟ ପୋତି ଯାଇଛି। କିଛି ବର୍ଷ ପୂର୍ବରୁ ଆମେ ସେହି ସର ପାଣିରେ ଗାଧୋଉଥିଲୁ ଓ ଖାଉଥିଲୁ, ସେ ଉପଯୋଗୀ ଥିଲା, କିନ୍ତୁ ଆଜି ସେଟା ମଧ୍ୟ ପୋତି ଯାଇଛି। ଆଉ
ପଶ୍ଚିମ ପାର୍ଶ୍ୱରେ ଥିବା ବନ୍ଧ ମଧ୍ୟ ରେଲୱେ ବାଲା ତାମାନେ ପାଣି କାଟିକିରି ମାଟି ନେବୁ ବୋଲିକିରି କହିଲେ, କିନ୍ତୁ ସେଇଟା ବି ଶୁଖା ଅଛି। ଆପଣମାନେ ଏଠୁ ଅନୁଭବ କରନ୍ତୁ ଯେ ଆମେ କେତେ ଜଳ କଷ୍ଟ ଅନୁଭବ କରୁଛୁ। ଏଣୁ ଆଉ ଏଇ ପଦକ୍ଷେପ ପାଇଁ ମାନ୍ୟବର ବିଧାୟକ ଲୁଇସିଙ୍ଗା ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଂ ସେ ୟା ଉପରେ RWSSକୁ ଚିଠି କରିଛନ୍ତି ଆଉ ତାର ପ୍ରତିକାର ପାଇଁ ସେ ମଧ୍ୟ କରିଛନ୍ତି। ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯଥାଶୀଘ୍ର ଆମର ପାଣି ସମସ୍ୟାକୁ ଦୂର କରନ୍ତୁ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏଠି ବିଧାୟକଙ୍କ କଥାକୁ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହିଁ, ଯାହାର ଫଳସ୍ୱରୂପ ଆଜି ପାଣି ପାଇଁ ଡହଲ ବିକଳ ହେଉଛନ୍ତି ବରାସର ଗ୍ରାମବାସୀ। ଆମ ସହିତ ଜଣେ ମାଆ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ତ ବୃଦ୍ଧା ହେଲେ ନ, କେତେ ଦିନ ହେଲା ବରାସର ଏଇ ପାଣିର ଅଭାବ ଦେଖାଯାଉଛି? ବହୁତ ବରଷ ହେଲାଣି, 30 ବର୍ଷ ଖଣ୍ଡେ ହେଇଯିବ ନା ପାଣିର ଅଭାବ ଅଛି। ପାଣି ଆମେ ଅଭାବ ଯୋଗୁଁ ପାଣି ଯୋଡ଼େ 300 ଟଙ୍କାରେ କିଣୁଛୁ, 2 ପାଣି ମାସେ କିଣିବୁ ବୋଲେ 300 ଟଙ୍କା ଦେଇକରି କିଣୁଛୁ। ଯୋଡ଼େ ପାଣି ମାସେ ଦେବ ବୋଲେ 300 ଟଙ୍କା ଦେଇକରି କିଣୁଛୁ। ପାଣିର ଅଭାବ ପଡ଼ିଛି, ହେନ୍ତା ଅସୁବିଧାରେ ପଇସା ପତ୍ର ଦେଇକରି କିଣୁଛୁ, ଚଳୁଛୁ। ମାସକୁ ଆମେ ଚାଉଳ ଯଦି କିଣିବୁ 1000 ଟଙ୍କା ବୋଲେ ପାଣି କିଣିବୁ 500-700 ଟଙ୍କା। ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ଅତି ଦୁଃଖର ସହିତ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ଆମକୁ, ଯିଏ ଯାହାକି ଜଣେ ମାଆ କହୁଛନ୍ତି ଏଠି କେଉଁ କେଉଁଠି ରାସନ କିଣାଯାଏ କିନ୍ତୁ ବରାସରରେ ଆଜି ପର୍ଯ୍ୟନ୍ତ ଲୋକ ପାଣି କିଣୁଛନ୍ତି, ପାଣି କିଣିକି ପିଉଛନ୍ତି। ତାହେଲେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପୁଇନ୍ତଲା ବ୍ଲକ ପ୍ରଶାସନର ଏ ବରାସର ଗ୍ରାମ ପ୍ରତି ଶୁଭ ଦୃଷ୍ଟି ପଡ଼ୁଛି ନା ପୁଇନ୍ତଲା ବ୍ଲକ ପ୍ରଶାସନ ବା ବଲାଙ୍ଗୀର ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ୁଛନ୍ତି ଏବଂ ଏ ବରାସରବାସୀ ଏମିତି ଭାବରେ ଜଳ ସଙ୍କଟରେ ଛଟପଟ ହେଉଛନ୍ତି। ଲୈସିହାରୁ ରାଧେଶ୍ୟାମ ହାତୀ, ଅର୍ଗସ ନ୍ୟୁଜ୍।